बड़ बड़ दुकान आगे सब थोड़ी मध्य बाण एक सब थुआ हेलो फ्रेंड्स जय जगन्नाथ पुणी गोटे ब्लॉग रे स्वागत करुच्छे तेबे आज दिन गुड़ी तार कौन से पम्प देला गुड़ी कौन कर पंप दौर आ काली हूँ आम काली पूजा गाड़ी पूजा कर गाड़ी धुआ धुआ हम आबाण जीपा मुना आइए बाण पाई जी गुड़ बाण टे फुटे काली तुम प्रोग्राम अच्छी आली प्रोग्राम झारसुगुड़ा तेणुक बाण आज ही आने पड़ो तेरे कौटू आ दूर को जीवा हम दूर बाण आ तब आस देखा आम घर बढ़िया बढ़िया आइटम अच्छी कोल्थ डाली किए कि शनिवार देखने आठ आम छतु भजा है आमर डाली आए नुआ तरकारी आज बहुत दिन पर खिया हमर कदमी मंजा तरकारी आए शाग तरकारी किए शनिवार देखे आठ सालाडटा तैयारी कर सालाड तैयारी कर कौन अच्छे आइटम आलचटनी से गुड़ी खाइब एत आइटम रहा किए खाइब कट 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 कटा हो तेज आज आइटम बढ़िया जिनस कार्तिक मस तेणुक आउ किसी खिया खाई ना ये साधा जिनस खिया आज मंजा तक बोवा लगे बहुत दिन पर खाला तेरे मंजा दु वर्ष तीन वर्ष पर खाइल बोवाल ही छतुटा भजा बोवाल शागर चखा ही चखा हे बढ़िया तेज ये साई बुलू तर विच्छती बुलू तो मामु कौन आने बाण कौन कौन ना कौन कौन ये हजार टाइम बाण आहा साई आमको दब सब साई दबू जी आज साई आम बाण आनी आम बाण आनी है हाला तू दबू तू दबू जी दबू तो नहीं दिज सल चला चल तेब ए बाहर आम बाणपाई देखिए कुआडे जा मुना कह बहुग्राम जात बाट देखियो जदि हम जी ना कौट पाखे भल थी से आस दौन पैसा दे दौन बाण दे आ दे पैसा दे खर्च कर दौन दे टाटा दे तू बा भल कथा कह एबे आमे निश्चनपुल बाजार क्रॉस करछु आ देखंतु प्रबल भीड़ मध्ये अछि दीपावली पई भीड़ प्रबल मध्ये अछि तबे आमे ई बाण नेलु भांगल दुर आ रास्ता रे भाई मान बिकुचंदी यार तो फेमस होउ जे हमर बाण तो से नौ कि केछु आइ जो आगे भगवने नै देखु ई बगर से लाइट हो तेबे एबे आमे आसी पहुंचाइछु बहुग्राम रे आ बहुग्राम रे देखंतु तो बड़ बड़ स्टॉल पड़ी बाणर तेकर यू आम बाण नवा देख कौ जाने स्टॉल पड़ी आ भिड़ केम देखंतु प्रबल लोकंर भिड़ यू बाण नहीं जीवे सुविधा रेट मध्य मिले ये बाण तैयारी करा जाए तेणुक बहुग्राम रे देख गाड़ी केते लगे एबे आमे आसी पहुंचाइछु बाण दुकान देखो प्रबल भिड़ धला धला लाइट देखा कारण से लाइट गुरा जोर टे अच्छी तेज जी देखा दीपावली भाई देखो
ବାଉଣ୍ଡେଇ ଫୁଟି ଆର କେତେ ଲାଗିବ ଗୋଟାରେ 10 ଟଙ୍କା 10 ଟଙ୍କା ଭଲ କଲର ବାଲା ନା ଏଇଟା କ୍ରାକଲିଙ୍ଗ କଲର ବି କଣ ସେଟା କରି ଏଡ ଅଛି ଟି ଏଇଟା ଏଇଟା କଣ ଏଇଟା କଣ ଚର୍ଚର ହବ ଚର୍ଚର ହବ କଲର ବାଲା ନାହିଁ ଇଏ କଲର ଅଛି ମାନେ ପ୍ରପର କଲର ଦେଖ ଏଇଟା ଏଥିରେ କଣ ଖାଲି ହ୍ୱାଇଟ ଏଇଟା ହ୍ୱାଇଟ ହଳଦିଆ ଭଲ ଲାଗିବ ଭାଇ ସେ ତେଲୁଣି ପକା ଦେଖ ତେଲୁଣି ପକବାଣ ଭାଇ ଦେଖ ଆମକୁ କୋଉ ତେଲୁଣି ପକ ସେଇଟା ବୁଲିବ ନା ବୁଲିବ ବୁଲିବ କେତେ ପ୍ୟାକେଟ ଅଛି ଏଇ ବାଣ ଯେ ସବୁ 100 ନେଖା ଆଉ ତେଲୁଣି ପକ ବାଣ ତେଲୁଣି ପକ ବାଣ ଆଗ ଭାଇ 150 କହୁଛନ୍ତି ପାନ କଣ ଏ ବର୍ଷ କଣ ଆସିବ ତମର ନୂଆଟା ଏଇ ପ୍ରମାଣ ଗୋଟେ ନୂଆ ଆସିଛି ସେ ଯୋଉ ହେଲିକପ୍ଟର ଲେଖା ହେଇନି ସେଇଟା 250 ପିସ୍ ତାର 50 ଟଙ୍କା ପଡ଼ିବ ସେ ସେମିତି ଏମିତି ଚକିରି ଭଳିଆ ଘୁରିବ ତୁମେ ସେଠି ଘୁରିକି ଉପରକୁ ଯିବ ଟିକେ ବଡ଼ ଟିକେ ଆସିଲେ ଟିକେ ଖୋଲା ଅଛି ଖୋଲା ଅଛି ଆମେ ଧବଧବ ଗୋଟେ ନେଇଯାଇଥିଲୁ ବାଟରେ ତାକୁ ବି ନେଇଯାଇଛୁ କଣ ଦେବା ପକ ନେଇଯିବ ଦେଖନ୍ତୁ କେତେ ବାଣ ଦୋକାନ ଅଛି ଏଠି ସବୁ ବଡ଼ ବଡ଼ ଦୋକାନ ବଡ଼ ବଡ଼ ଦୋକାନ ଆଗରେ ସବୁ ଥୋଇଛନ୍ତି ମଧ୍ୟ ବାଣ ଏକରେ ସବୁ ଥୁଆ ହେଇଛି ଘଡ଼ି ଫଡ଼ି ସବୁ ବାଣ ଥୁଆ ହେଇଛି ଆମ ଝିଅ ତ ଫୁଟେଇ ପାରିବନି ଯେମିତି ବାଣ ଲାଇନ ପୁରା ଦେଖନ୍ତୁ ଲାଇନ୍ରେ ସବୁ ବାଣ ଦୋକାନ ଏଇଠୁ ମଧ୍ୟ ହୋଲସେଲିଂ ସବୁ ନେଉଛନ୍ତି ଆଉ ଏଠି ବଢ଼ିଆ ବଢ଼ିଆ ବାଣ ଅଛି ଏଠି ବଢ଼ିଆ ବଢ଼ିଆ ବାଣ ଅଛି ଆଉ ଏଠି ମଧ୍ୟ ଥୁଆ ସବୁ ଆଉ ଏଠି ଗୋଟେ ବଡ଼ ଦୋକାନ ଅଛି ଭାଇଙ୍କ ଦୋକାନ ଏଠି ମଧ୍ୟ ଭଲ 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 ସବୁ ବାଣ ଅଛି ଭଲ ବାଣ ଅଛି କିନ୍ତୁ ଆମେ କେହି ନେଇଗଲୁ ସବୁ ପୁରା କ'ଣ କିଣିବା ଦେଖୁଛୁ ତେବେ ବାଣ କିଣା ସରିଲା ଗୁଡ଼ି ଆଉ କାନା ପାଇଁ ଏବେ ଆମେ ଯିବା ଦେଖନ୍ତୁ କେତେ ଭିଡ଼ ଏବେ ବି ଅଛି ପ୍ରବଳ ଭିଡ଼ ବହୁଗ୍ରାମ ବାଣ ପାଇଁ ପ୍ରସିଦ୍ଧ ଏଇଠି ସବୁ ବାଣ ତିଆରି ହୁଏ ତେଣୁକରି ଲୋକ ଏଇଠୁ ଆସି ବେଶୀ ନିଅନ୍ତି କାରଣ ଶସ୍ତା ମିଳିବ ଆମର ସେୟାର ତ ବହୁତ ରେଟ୍ ଭାଇ କହୁଛନ୍ତି ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିବେ ଆଉ ତେଣୁକରି ଏଇଠାରେ ହିଁ ବେଶୀ ଶସ୍ତା ମିଳେ ବୋଲି ଏ ବର୍ଷ ଆମେ ଆସିଛୁ ତେଣୁକରି ବ୍ଲଗ୍ଟିଏ ମଧ୍ୟ ହୋଇଗଲା ଆଉ ଭଲ ଝିଅ ପାଇଁ ସବୁ ଯାହା ମାନେ ଆମ ପିଲା ଖେଳିପାରିବେ ସେଇ ସବୁ ବାଣ ମୁଁ ନେଇଗଲି ତେବେ ରାସ୍ତା ସାରା ମଧ୍ୟ ଅଛି ଛୋଟ ବଡ଼ ଦୋକାନ ହୋଇଛି ଆଉ ଆମର ତ ସେକରେ ରେଟ୍ରେ ବାଣ ବହୁତ ତେଣୁକରି ଆଜି ମୁଁ ଏଇଠୁ ନେଇଗଲି
ତେବେ ଫେରିଲା ବେଳେ ପାଗାରେ ମଧ୍ୟ ବାଣ ଦୋକାନ ପ୍ରବଳ ପଡ଼ିଛି, ଦେଖନ୍ତୁ ଏଠି ମଧ୍ୟ ହୋଲସେଲିଂ ବେପାର ଚାଲିଛି ତାଙ୍କର। ତେବେ ଏବେ ଆମେ ସାଲେପୁର ମାର୍କେଟ ଦେଇ ଯାଉଛୁ, ଆଉ ସାଲେପୁର ମାର୍କେଟ ଦେଖନ୍ତୁ ଲାଇଟମୟ ହୋଇଯାଇଛି, ଆଉ ବଡ଼ ବଡ଼ ମଲ୍ ମଧ୍ୟ ହୋଇଗଲାଣି, ତେଣୁକରି ସନ୍ଧ୍ୟାବେଳର ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି। ତେବେ ଆମେ ଏବେ ନିଶ୍ଚନ୍ତ କହିଲେ ପହଞ୍ଚିଗଲୁଣୁ। ନିଶ୍ଚନ୍ତ କହିଲେ ଏଠି ଯେଉଁ ଜଲିପି ହେଉଛି ଆଉ ପକୁଡ଼ି ହେଉଛି, ଆଉ ତାକୁ ଟିକେ ଖାଇ ଆମେ ବାହାରିବା ଘରକୁ। ମୁନା ତାର ପକୁଡ଼ି ଖାଉଛି, ମୁଁ ମଧ୍ୟ ଖାଉଛି। ପକୁଡ଼ି ଭଲ ହେଉଛି ନା? କେକ୍ ଖଣ୍ଡେ ଦେ ଖାଇବା ଭାଇ। ହୁଣ୍ଡା ଗୁଣ୍ଡା ବାବୁ ଆମର ଆସି ପହଞ୍ଚାଇଛନ୍ତି, ବଢିଆ ହଉଛନ୍ତି କ୍ଲାରିଟି ଆଉ ଏଥିରେ। ତେବେ ଗୁଡ଼ି ପାଇଁ ବାଣ ସବୁ ଆସିଯାଇଛି। ଗୁଡ଼ି କଣ କେମିତି ହବ, କଣ ବାଣ ଲାଗିଲା? ବହୁତ ଫୁଟେଇବୁ ତାହେଲେ? ମୁଁ ପ୍ରୋଗ୍ରାମ ସାରିକି ଆଇଲେ ଆମେ ଫୁଟେଇବା ଆଉ, ପରଦିନ ତ ଦୀପାବଳି ଆଉ, କାଲି କାଳୀ ପୂଜା, ପହର ଦୀପାବଳି, ପହର ଫୁଟେଇବା। ତୁ ଖୁସି ତ, ରେଡ଼ି ନା ଆଉ କ'ଣ କହୁଛୁ? ଆଉ ତେବେ ଆଜିର ବ୍ଲଗ୍କୁ ଏଇଠି ଶେଷ କରିବା, ରାତି 9 ହେଇଗଲାଣି, ତେଣୁକରି ଆଜିର ବ୍ଲଗ୍କୁ ଏଇଠି ଶେଷ କରିବା। ଆଉ ଗୋଟେ ବ୍ଲଗ୍ରେ ଦେଖା ହେବ, ଏଇଖା ଜଳଖିଆ ହେଇଗଲାଣି ମୋର, ଏକରେ ଥୁଆ ହେଇଛି ଜଳଖିଆ, ରାତିର ଖାଦ୍ୟ ତମେ ଖାଇ ପିଇ ଟିକେ TV ଦେଖି ଶୋଇଲେ ସକାଳୁ ଉଠିବାକୁ ପଡ଼ିବ, 7 ଆମ ଗାଡ଼ି ଛାଡ଼ିବ ଝାରସୁଗୁଡ଼ା। ତେଣୁକରି ଝାରସୁଗୁଡ଼ା ବ୍ଲକ୍ରେ କେମିତି କ'ଣ ଆମେ ଯାଉଛୁ କ'ଣ ହେଉଛୁ ଦେଖିବା। ତେଣୁକରି ଆଜିର ବ୍ଲକ୍କୁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।